କଂସାମାରୀ ଗ୍ରାମ ପଞ୍ଚାୟତରେ ବିକଶିତ ଭାରତ ରଥ। ବିକଶିତ ଭାରତ ରଥକୁ କଂସାମାରୀ ପଞ୍ଚାୟତରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଏହି ବିକଶିତ ରଥ କାର୍ଯ୍ୟକ୍ରମକୁ ବିଜେପିର ବରିଷ୍ଠ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ବିଜୟ କୁମାର ସ୍ୱାଇଁ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ସଫଳତା ଓ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନିଷ୍ଠା ଓ ନେତୃତ୍ୱ ଦ୍ୱାରା ଭାରତରେ ବିକାଶ ହେବା ସହିତ ଦେଶର ମାନ, ସମ୍ମାନ ଓ ସ୍ୱାଭିମାନ ବଢ଼ିବା ସହିତ ସାମାଜିକ ସୁରକ୍ଷା ଓ ଆର୍ଥିକ ପ୍ରଗତି ବଢ଼ିଥିବା କଥା ମୁଖ୍ୟ ଅତିଥି ଶ୍ରୀ ସ୍ୱାଇଁ ଉଲ୍ଲେଖ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଂସାମାରୀ ପଞ୍ଚାୟତର ସରପଞ୍ଚ ଶ୍ରୀ ଏସ୍ ଡାକଦୋରା, ନାୟବ ସରପଞ୍ଚ ଶ୍ରୀମତୀ ଜି ଅନିତା ଦୋରା, ଜିଆର୍ଏସ୍ ଦୀନବନ୍ଧୁ ରାଉତ, କେଭିଏଲ୍ଏସ୍ ଭଗବାନ ଦୋରା, ୱାର୍ଡ ସଭ୍ୟ ବା ସଭ୍ୟା ଅଶୋକ ସାହୁ, ଏସ୍ ଅଭିମନ୍ୟୁ ଦୋରା, ଆରତୀ ବେହେରା, ଏମ୍ ସୁନିତା, ଏସ୍ ରାଜେନ୍ଦ୍ର, ସହାୟକ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ପ୍ରଧାନ, ମଣ୍ଡଳ ସଭାପତି ଲିଟୁ କୁମାର ପ୍ରଧାନ, ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ଯମୁନା ନାୟକ, ଅଙ୍ଗନବାଡ଼ି ସୁପରଭାଇଜର ମମତା ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଗଦାଧର ସ୍ୱାଇଁ, ପଞ୍ଚାୟତର ୱାର୍ଡ ସଭ୍ୟ ବା ସଭ୍ୟା, ସରକାରୀ କର୍ମଚାରୀ, ବିଭିନ୍ନ ବିଭାଗର କାର୍ଯ୍ୟକର୍ତ୍ତା ଓ ପଞ୍ଚାୟତର ବହୁ ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ସଭାରେ ମୁଖ୍ୟ ଅତିଥି ଶ୍ରୀ ସ୍ୱାଇଁ ସ୍ୱଚ୍ଛତା ପାଇଁ ଶପଥ ପାଠ କରାଇଥିଲେ। ପରେ ପଞ୍ଚାୟତର ସାଂସ୍କୃତିକ ଉତ୍ସବରେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ପୁରସ୍କାର ଦିଆଯାଇଥିଲା।